ଦେଖନ୍ତୁ ଚାଲିଛି ଦୁଇ ଭାଇଙ୍କର ମାଛ ଧରା। ମାଛ ତ କିଛି ମିଳୁନି, ବଟ୍ ପାଟି ଜୋର ହେଲାନି। ମାଛ ଅଛି କି ନାହିଁ ବି ଜଣା ନାହିଁ ଏ ଜାଗାରେ, କିନ୍ତୁ ପଳାଇ ଆସୁଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ ଫାଇନାଲି ମିଳୁଛି କି ନାହିଁ ମାଛ। ହେଲାନି ଆରେ ଆସିକି ଲାଗିକି ଖାଇଲା, ଏ ଶୁଖିଗଲି ଥଣ୍ଡା, ଏ ଟାଣ ହେଇଯିବ। ଖାଇଲା ଧର, ଉଠା ଉଠା ଉଠା। ଆରେ ଉଠେ, ଖାଇକି ତ ପଳଉଛି ନା। କେଞ୍ଚୁଆ ଏଇ ମାଟି ଖୋଳିଲେ ହବ। କେଞ୍ଚୁଆ ଏଇଥିରେ ତ ହବ ନା, ଏଇଠି ଏଇଠି ଏଇଟା ଏଇଟା ଖୋଳ ହେଲେ ହବ। ଏଇଠି ତାକୁ ଥରେ ଦେଇଦେ ମାମା, ସେ ଜଙ୍ଗଲ ଆଡେ କାହିଁ ଯାଉଛନ୍ତି କି ଜାଣିବୁ। ସେ କିଛି ନା, ହେଡ଼ ଗୋଟେ ବ୍ରିଜଟା ଅଛି, ମୁଁ ଯାଇଛି। କ'ଣ ଅଛି ବ୍ରିଜଟା? ସେଠି ପାଣି ବହୁତ ସ୍ପିଡ଼ରେ ବୋହେ, ମୁଁ ଯାଇଛି। ସବୁ ପାଇଁ ବାଲ୍ଟି, ମୋତେ ହେଲ୍ପ କରିବୁ ଏବେ? ତୁ ଫୋନ୍ଟା ଟିକେ ରଖ, ମୁଁ ଧରିଦେଉନି ଗୋଟେ ଥର ପକେଇ। ମୁଁ କହିଲି ଗୋଟେ ଥର, ମୁଁ ଗୋଟେ ଥର ପକେଇନି ପ୍ଲିଜ୍। ମୁଁ ଦିକେ କରିବି, ଏଠି ଝିକିବୁ।